ହାଏ ସାଙ୍ଗମାନେ, ଆମେ ଆଜି ଆସିଛୁ ହଳଦିଆ ଡ୍ୟାମ୍। ହଳଦିଆ ଡ୍ୟାମ୍ ହେଉଛି କୁଡ଼ିଅନା ବ୍ଲକ୍ ଅଣ୍ଡରରେ ଯାଉଛି। ଆଉ ଆପଣମାନେ କେବେ ଯଦି ଆସିବେ ବାରିପଦା ସାଇଡ଼ରୁ, ତାହେଲେ 15ରୁ 20 କିଲୋମିଟର ଭିତରେ ହେବ। ଆଉ ବାଙ୍ଗିରିପୋଷି ସାଇଡ଼ରୁ ଯଦି କେବେ ଆସିବେ, ତାହେଲେ ସେଇଟା ହେଉଛି 16ରୁ 17 କିଲୋମିଟର ଭିତରେ ହେବ। ଆପଣମାନେ କେବେ ଆସନ୍ତୁ। ଆମେ ତ ଆଜି ଆମେ ଯାଇଥିଲୁ, ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ମୁଁ ଏକା ନୁହଁ, ଆମେ ଦୁଇ ଜଣ ଯାଇଥିଲୁ। ଆଉ ଆମ ହସରୁ ଜାଣିପାରୁଥିବେ କେତେ ମଜା। ଆଜ୍ଞା, ସେପଟେ ବହୁତ ମାନେ ପୁରା ବର୍ଷା ଦିନରେ ନା ପାଣି ପୁରା ଜମି ଯାଇଥାଏ, ପୁରା କଳା ପାଣି ଦେଖାଯାଉଛି, ପୁରା ବହୁତ ସୁନ୍ଦର। ଆଉ ସେପଟେ ଗୌତମ ବୁଦ୍ଧଙ୍କର ଷ୍ଟାଚୁ ବନା ହେଇଛି। ତାପରେ ସେପଟେ ବି ବସିକି ରିଲ୍ସ ସବୁ କରୁଛନ୍ତି। ଆମର ବାଇକ୍ ସେଠି ଉପରେ ଅଛି, ସେଠି ରଖିଛୁ। ତାପରେ ଆମେ ଯୋଉ ସାଇଡ୍ ଗୁଡାକ ବହୁତ ସୁନ୍ଦର ଦେଖାଯାଉଥିଲା ହେଲା। ପୁରା ପାଣି ମାନେ ଏମିତି ହେଇଛି, ବର୍ଷା ଦିନରେ ନା ପୁରା ପାଣି ଜମି ଯାଇଛି। ଆଉ ସେପଟେ ବୋଟିଂ ପାଇଁ ବୋଟ ସବୁ ରଖିଛନ୍ତି। ଆମେ ସେପଟକୁ ଯାଇନୁ ଯେ, କିନ୍ତୁ ତାର ପ୍ରାଇସ୍ ବି ଜାଣିନୁ କେତେ ମାନେ ବୋଟିଂରେ ନେଉଛନ୍ତି ବୋଲିକି। ତାପରେ ଭାବିଲୁ, ହଉ ଦେଖିବା, କଥାବାର୍ତ୍ତା ହଉଛୁ କି ବୋଟିଂ କରିବା କି କରିବାନି। ପୁଣି ଭାବିଲୁ, ନାଇଁ ନାଇଁ, ଏଥର କରିବାନି ବୋଟିଂ, ନେକ୍ସଟ ଥରକୁ ଆସିକି କରିବା ବୋଟିଂ। ଆଜି ଏତିକି ହିଁ କରିବା, ଏତିକି ହିଁ ଏନ୍ଜୟ କରିବା ଏଠୁ। ଆଉ କେବଳ ଦେଖିବା, କେବଳ ଭ୍ୟୁଜ ଗୁଡାକ ଦେଖିବା, ପାଣି ଦେଖିବା, ଆଉ କ'ଣ କରିବା? ଆଜି ବୋଟିଂ କରିବାନି। ତାପରେ ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଲୋକେସନଟା ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ସୁନିଶ୍ଚିତ ଆସନ୍ତୁ। ପୁରା ଗୌତମ ବୁଦ୍ଧଙ୍କର ଷ୍ଟାଚୁ ପୁରା ଦେଖାଯାଉଛି ଏଠୁ। ତାପରେ ଦେଖିବେ, ଆମେ ଭାବିଲୁ ସେଠି ପକ୍ଷୀ ଗୋଟେ ଅଛି, ଚାଲନ୍ତୁ ସେଠି ସେପଟେ ଟିକେ ଆଗେଇ ଯିବା। ଆଉ ପକ୍ଷୀ ଗୋଟେ କରାହେଇଛି, ସେଟା କ'ଣ କୁହାଯାଏ, ସେଟା ଗୋଟେ ବଡ଼ ପକ୍ଷୀ କରାହେଇଛି ହେଲା। ତାପରେ ଭାବିଲୁ, ଚାଲ ସେ ପକ୍ଷୀ ଆଡ଼କୁ ପଳେଇବା। ତାପରେ ଆମେ ଭାବିଲୁ, ଚାଲ ସେ ପକ୍ଷୀ କ'ଣ ଗୋଟେ କରାହେଇଛି, କ'ଣ ପକ୍ଷୀ ସେଟା? ଇଗଲ ପକ୍ଷୀ। ଆଉ ଇଗଲ ପକ୍ଷୀ ଆଡ଼କୁ ଗଲୁ। ତାପରେ ସେଟା ବି ପୁରା ପୁରା ବଡ଼ ଇଗଲ ପକ୍ଷୀ କରିଛନ୍ତି, ପୁରା ବଡ଼, ମାନେ ସେ ପଥର ଉପରେ କରିଛନ୍ତି। ମାନେ ଏତେ ସୁନ୍ଦର, ମାନେ ଏତେ ସୁନ୍ଦର, ମାନେ କହି ହବନି ଏତେ ସୁନ୍ଦର କରିଛନ୍ତି। କାହିଁକି ନା ସେଟା ମାନେ ଏତେ ଗଛ ପତ୍ର ଅଛି ନା, ପୁଣି ପାହାଡ଼ ଅଛି, ପାହାଡ଼ ଟାଇପର ହେଇଛି, ପଥର ମତ୍ର ଅଛି, ତା ଉପରେ ସେ ଇଗଲ ପକ୍ଷୀକୁ କରାହେଇଛି, ମାନେ ବନା ହେଇଛି। ତାର ଗୋଟେ ଡେଣାଟା ଭାଙ୍ଗି ଯାଇଛି ଅବଶ୍ୟ, ତଥାପି ମାନେ ତଥାପି ଚଳିବ କି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ତ ଦେଖୁଛନ୍ତି ଭ୍ୟୁଜ ଗୁଡାକ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ମୁଁ ସେଠି ଛିଡା ହେଇଛି, କେତେ ବଡ ଦେଖାଯାଉଛି ପକ୍ଷୀଟା। ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ତଳେ ତ ସବୁ ପାଣି, ଡ୍ୟାମ ର ପାଣି। ଆଉ ସେପଟେ ଦେଖାଯାଉଛି ସବୁ ପାର୍କ ଗୁଡାକ। ପାର୍କ ମାନେ ସେଟା ବୋଧେ ପ୍ରାଇସ୍ ଦେଇକି ଟିକେଟ କରିକି ପଶିବାକୁ ପଡିବ। ଆଉ ଆମେ ତ ଯାଇନୁ ସେପଟେ, ତଥାପି ଯିବୁ। ତାପରେ ଆମେ ଭାବିଲୁ ଆର ସାଇଡକୁ ଯିବା। ତ ସେପଟକୁ ଦେଖିଲୁ, ସେପଟେ ବି ଲୋକ ଯାଉଛନ୍ତି ଯାଉଛନ୍ତି। ତ ଆମେ ଭାବିଲୁ ସେପଟକୁ ବି ଯିବା, ସେପଟକୁ ଲୋକେସନ ବି ଦେଖି ଆସିବା। ତାପରେ ଆମେ ଦେଖୁଛୁ, ମାନେ ପଥର ପଥର ଉପରେ ଇଗଲ, ତା ତଳକୁ ମାନେ ଏତେ ସବୁ ପଥର ପଥର ଥିଲା। ତାପରେ ଆମେ ଭାବିଲୁ, ନାଇଁ, ଏପଟେ ସାଇଡରେ କ'ଣ ସବୁ ଅଛି ଦେଖିବା। ତାପରେ ଆମେ ଚାଲି ଚାଲିକି ଅଧା ବାଟ ଗଲୁ। ଅଧା ବାଟରୁ ମାନେ ଅଧା ବାଟ ଗଲୁ, ତାପରେ ଝିପି ଝିପି ଟିକେ ବର୍ଷା ହେଉଥାଏ। ତାପରେ ଭାବିଲୁ, ନାଇଁ ନାଇଁ, ଆଉ ଅଧିକା ବାଟ ଯିବାନି, ରିଟର୍ନ ହେଇଯିବା, ଆଉ ଗୋଟେ ସାଇଡ଼କୁ ପଳେଇବା। ତାପରେ ପୁଣି ଥରେ ଆମେ ରିଟର୍ନ ହେଇକି ଆସିଲୁ। ତାପରେ ଅଲଗା ସାଇଡ଼କୁ ପଳେଇ ଆସିଲୁ ବେଳେ ଜଣେ ମଉସା ସେ କ'ଣ ଇଏ ଉପରେ, ସେ ଟାୟାର ଉପରେ, ଟାୟାର ଭଳିଆ ଟାଇପ୍ର ସେଇଟା, ମାନେ ଭାସି, ସେଟା ଭାସୁଛି, ତା ଉପରେ ସିଏ ବସିକି ସେ ମାଛ ଧରୁଥିଲେ ହେଲା। ସେ ମାଛ ଧରୁଥିଲେ। ଆଉ ସେ ସାଇଡ଼ର ବୋଧେ ସବୁ କୂଳ ଗୁଡ଼ାକ ଆଉ ସେପଟେ ଆଉ ଲାଗିନାହିଁ, ଇଏ ବନ୍ଧଟା ଆଉ ଲାଗିନାହିଁ। ତାପରେ ଆମେ ଭାବିଲୁ, ସେ ମଉସାଙ୍କ ସହିତ ବି ଟିକେ କଥା ହେଇଥିଲୁ। ତ ମଉସାଙ୍କ ସାଙ୍ଗରେ କଥା ହେଲୁ, ମଉସାଙ୍କୁ ପଚାରିଲୁ କେତେ ମାଛ କେଜି କେତେ ଲେଖା ବୋଲିକି। ତାପରେ ପୁଣି ଆମେ ଭାବିଲୁ, ନାଇଁ, ଆଜି ନବାନି, ଆଜି ତ ଗୁରୁବାର, ଆଜି ମାଛ ନେଇକି କ'ଣ କରିବା? ଖାଇ ଆଜି ତ ଖାଇବା ଖିଆ ହେଇପାରିବନି, ଆଉ ନେଇକି ବି କ'ଣ କରିବା? ତାପରେ ଆଗେଇଲୁ। ତାପରେ ଭାବିଲୁ, ହଉ, ଏଥର ତ ଆମେ ଲାଷ୍ଟ ଆସୁନୁ, ନେକ୍ସଟ ଟାଇମକୁ ବି ଆସିପାରିବା। ଆଉ ଭଲ ବଢ଼ିଆ ଭ୍ୟୁଜ୍, ନେକ୍ସଟ ଥରକୁ ବାପା ମାଆଙ୍କୁ ନେଇକି ଆସିବା।